ମୁଁ କହିଦେବି କେମିତି ତ ଜାଣିବାଟି ଆମେ ସବୁ କୋଉ ଜାଗା ବୁଲି ଯାଇଛ ଜାଣିକି କହିବା ତ ହଉ ତମେ ଆ ଭିତରୁ ଗୋଟେ ସଂଖ୍ୟା ଭାଗ ଯାହାର 1 ମାନେ ସେ ଗାଁ ବୁଲି ଯାଇଛି, ଯାହାର 2 ମାନେ ସେ ପୁରୀ ବୁଲି ଆସିଛି, ଯାହାର 3 ମାନେ ସେ ଚର୍ଚିକା ମନ୍ଦିର ବୁଲିକି ଆସିଛି। ତାହେଲେ ଭାବ ଭାବିଲ ଯାହା ଭାବିଲ ସେଥିରେ 5 ଗୁଣ ବୁଝିଲ। ଯେଉଁ ସଂଖ୍ୟା ପାଇଲ ସେଥିରେ 2 ମିଶା ମିଶେଇଲ, ଯାହା ପାଇଲ ସେଥିରେ 2 ଗୁଣ ବୁଣିଦେଲ। ଯେଉଁ ସଂଖ୍ୟା ପାଇଲ ସେଥିରେ ଆ ଭିତରୁ ଗୋଟିଏ ସଂଖ୍ୟା ମିଶା, ତମ ଇଚ୍ଛା ଯୋଉ ଗୋଟିଏ ସଂଖ୍ୟା ମିଶେଇବ, ଗୋଟିଏ ସଂଖ୍ୟା ଭିତରେ ମିଶେଇବ। ଜାଣିଲ ତ ମିଶେଇଦେଲ। ତାହେଲେ ତମର କେତେ କହିଲା? 35 ମାନେ ତମେ ଚର୍ଚିକା ମନ୍ଦିର ବୁଲିକି ଆସିଛ, ହଁ କି ନାହିଁ? ତମର 34 ମାନେ ତମେ ବି ସେ ଚର୍ଚିକା ମନ୍ଦିର ବୁଲିକି ଆସିଛ। ତମର 25 ମାନେ ତମେ ପୁରୀ ବୁଲିକି ଆସିଛ। 16 ମାନେ ତମେ ଗାଁ ମନ୍ଦିର ସବୁ ବୁଲିକି ଆସିଛ। 25 ମାନେ ତମେ ବି ପୁରୀ ବୁଲିକି ଆସିଛ। 20 ମାନେ ତମେ ବି ପୁରୀ ବୁଲିକି ଆସିଛ। 56 ମାନେ ତମେ ରାମ ମନ୍ଦିର ବୁଲିକି ଆସିଛ। 36 ମାନେ ତମେ ଚର୍ଚିକା ମନ୍ଦିର ବୁଲିକି ଆସିଛ। 24 ତମେ ପୁରୀ ବୁଲିକି ଆସିଛ। 34 ତମେ ଚର୍ଚିକା ମନ୍ଦିର ବୁଲିକି ଆସିଛ। ତମେ ବି ଚର୍ଚିକା ମନ୍ଦିର ବୁଲିକି ଆସିଛ। ଜାଣିପାରିଲେ ତ?